ଯୋଜନା ତ ଚେସ୍ରେ ଭଲ ଲାଗିଥାଏ, ଜୀବନରେ ନୁହେଁ। ନମସ୍କାର ବନ୍ଧୁଗଣ, ଆଜିର କାହାଣୀରେ ଆମେ ଜାଣିବା କି ଧୋକା ମିଳିଗଲେ କ'ଣ କରିବା ଉଚିତ। ତ ଚାଲ ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କାହାଣୀଟି ବହୁତ ଭଲ ଲାଗିବ। କଥାଟି ବହୁତ ପୁରୁଣା ଅଟେ। ନଗରରେ ରହୁଥିବା ଗୋଟିଏ ସେଠର ପୁତ୍ର ପ୍ରେମ ବିବାହ କରିଲା। ସେ ଦୁଇ ଜଣଙ୍କ ଯୋଡ଼ି ଏତେ ସୁନ୍ଦର ଥିଲା କି ତାକୁ ପୁରା ନଗରର ସୁନ୍ଦର ଏବଂ ଆଦର ପ୍ରେମ ଯୋଡ଼ି କୁହାଯାଉଥିଲା। ତାଙ୍କ ପ୍ରେମର ପ୍ରଶଂସା ପୁରା ନଗରବାସୀ କରୁଥାନ୍ତି। ସେ ଦୁଇ ଜଣଙ୍କ ମଧ୍ୟରେ ଏତେ ପ୍ରେମ ଥିଲା, ପୁରା ନଗରରେ ତାଙ୍କ ପ୍ରେମର କଥା ପଡ଼ୁଥାଏ। ଲୋକ କହୁଥାନ୍ତି କି ପ୍ରେମ ହେବ ତ ଏହାଙ୍କ ବୋଲି। ସେ ପ୍ରେମ ଯୋଡ଼ିଙ୍କ ଘରରେ ଗୋଟିଏ ନିୟମ ଥିଲା, ତା ବିଷୟରେ ପୁରା ନଗର ଜାଣିଥିଲା। ଏବଂ ସେହି ନିୟମ ଏହା ଥିଲା କି ରାତିରେ ସେ ନଗରର ସବୁ ଘରର ଦୀପ ଲିଭିଯାଏ, କିନ୍ତୁ ତାଙ୍କ ଘର ଉପରେ ଜଳୁଥିବା ଦୀପଟି ସକାଳ ପର୍ଯ୍ୟନ୍ତ ଜଳୁଥାଏ। ତାଙ୍କର ପ୍ରେମ ବିଷୟରେ ସେ ନଗରର ରାଜା ରାଣୀଙ୍କୁ ବି ଜଣାଥିଲା। ରାଜା ରାଣୀ ସେ ଦୁଇ ପ୍ରେମ ଯୋଡ଼ିର ବହୁତ କଥା ଶୁଣିଥିଲେ। ଥରେ ମହାରାଜ ତାଙ୍କ ରାଣୀଙ୍କ ସାଥିରେ ରାତିରେ ମହଲରେ ଛିଡ଼ା ହୋଇ ଆକାଶକୁ ଦେଖୁଥାନ୍ତି। ତାପରେ ରାଜା ନିଜ ନଗରକୁ ଦେଖିଲେ। ଚାରିଦିଗ ଅନ୍ଧାର ଥିଲା, କିନ୍ତୁ ଗୋଟିଏ ଘରର ଉପରେ ଦୀପଟିଏ ଜଳୁଥାଏ। ରାଜା ରାଣୀ ଦୁଇ ଜଣ ସେ ଦୃଶ୍ୟ ଦେଖି ଜଣେ ଅନ୍ୟକୁ ଦେଖିବାକୁ ଲାଗିଲେ ଏବଂ କଥା ଆରମ୍ଭ ହୋଇଗଲା କି ସେ ସେଠର ପୁତ୍ର ଏବଂ ବୋହୂକୁ ଲୋକ ସର୍ବଶ୍ରେଷ୍ଠ ପ୍ରେମ ଯୋଡ଼ି ମାନନ୍ତି। ଲୋକ କହନ୍ତି କି ତାଙ୍କ ମଧ୍ୟରେ ଅପାର ପ୍ରେମ ଅଛି। ଏହା କେମିତି ସମ୍ଭବ ହେଲା? ସେହିଠାରୁ ରାଜା କହିଲେ, ଏ ପ୍ରେମ ଯୋଡ଼ି ଏଥିପାଇଁ ସଫଳ ଅଟେ କି ଯେମିତି ବି ପରିସ୍ଥିତି ଆସୁ ସେ ସେଠର ପୁତ୍ର ସମ୍ଭାଳି ନେଉଛି। ପୁରା ନିଷ୍ଠା, ତ୍ୟାଗ, ସମର୍ପଣ ସେ ସେଠର ପୁତ୍ର କରୁଥିବ। ସେ ସେଠର ପୁତ୍ର ବହୁତ ବୁଦ୍ଧିମାନ ଅଟେ, ସେଥିପାଇଁ ଏ ପ୍ରେମର ଯୋଡ଼ି ଏତେ ସଫଳ ହୋଇଛି। ଏହା ଶୁଣି ରାଣୀ କହିଲେ, ସେମିତି ନୁହେଁ, ତାର ପତ୍ନୀ ବହୁତ ବୁଦ୍ଧିମାନ ଅଟେ। ସେ ବହୁତ ସୁଶୀଳ ଏବଂ ସଂସ୍କାରୀ ଥିବ। ସେ ବୁଝିଯାଏ କି ସମ୍ବନ୍ଧକୁ କେମିତି ସମ୍ଭାଳିବା। ତା ପାଇଁ ଏ ପ୍ରେମ ଯୋଡ଼ି ଏତେ ସଫଳ ଏବଂ ଖୁସିରେ ଅଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ବାଦ ବିବାଦ ଆରମ୍ଭ ହୋଇଗଲା। ରାଜା କହିଲେ, ବାଦ ବିବାଦରେ କିଛି ବି ଲାଭ ମିଳିବ ନାହିଁ। ଚାଲ ଗୋଟିଏ ଉପାୟ କରିବା। ରାଣୀ କହିଲେ, ଠିକ୍ ଅଛି, କ'ଣ କରିବା କୁହନ୍ତୁ। ରାଜା କହିଲେ, ଆମେ ସେହି ସେଠର ପୁତ୍ର ଏବଂ ବୋହୂର ପରୀକ୍ଷା ନେବା ଏବଂ ଏହା ଜାଣିବା କି ତାଙ୍କ ଭିତରେ କେତେ ପ୍ରେମ ଅଛି, ଆଉ ଏ ପ୍ରେମ ସତ ଅଟେ ନା ମିଛ। ରାଜା ରାଣୀ ମିଶିକି ଏକ ଛୋଟ ଯୋଜନା କରିଲେ। ଯୋଜନା ମୁତାବକ ରାଣୀ ତାଙ୍କର ଗୋଟିଏ ମୁଖ୍ୟ ଦାସୀକୁ ସେ ସେଠର ପୁତ୍ର ପାଖକୁ ପଠାଇଲେ। ଦାସୀ ସେ ସେଠର ପୁତ୍ର ପାଖକୁ ଯାଇ କହିଲା କି ରାଣୀମା ମୋତେ ପଠାଇଛନ୍ତି ଏବଂ ରାଣୀମାର ଏହା ସନ୍ଦେଶ ଅଟେ କି ଯଦି ତମେ ଏହା କହି ସେ ଦାସୀ ଅଟକିଗଲା। ସେହିଠାରୁ ସେ ସେଠର ପୁତ୍ର କହିଲା, କ'ଣ କହୁଛ, ସଠିକ୍ ଭାବରେ କୁହ। ସେ ଦାସୀ କହିଲା, ଏ କଥା କହିବା ପାଇଁ ମୋତେ ଡର ଲାଗୁଛି। ସେ ସେଠର ପୁତ୍ର କହିଲା, ଡରିବାର କିଛି ନାହିଁ, ନିର୍ଭୟରେ କୁହ। ତାପରେ ସେ ଦାସୀ କହିଲା, ଯଦି ତମେ ତମ ସ୍ତ୍ରୀକୁ ମାରିଦେବ ତ ରାଣୀ ତମକୁ ବିବାହ ହେବେ। ସେ ତମର ଚରିତ୍ର ଏବଂ ସୁନ୍ଦରତାକୁ ଦେଖି ବିବାହର ପ୍ରସ୍ତାବ ଦେଇଛନ୍ତି। ସେ ସେଠର ପୁତ୍ର କହିଲା କି ମୋ ଆଡ଼ରୁ ମହାରାଣୀକୁ କ୍ଷମା ମାଗିବ କି ତାଙ୍କ ପରି ହଜାରେ ରାଣୀ ବି ଆସିଯିବେ ତ ତଥାପି ମୁଁ ମୋର ପତ୍ନୀକୁ ଛାଣିବା କିମ୍ବା ମାରିବା କଥା ଭାବିପାରିବି ନାହିଁ। ମୁଁ ଜୀବନ ଥିବା ପର୍ଯ୍ୟନ୍ତ ମୋ ପତ୍ନୀର ସାଥ ଦେବି ଏବଂ ତାଙ୍କର ରକ୍ଷା କରିବି। ସେହି ଦାସୀ ଏହି ସନ୍ଦେଶ ନେଇକି ରାଣୀଙ୍କ ପାଖକୁ ଆସିଲା। ଏବେ ପରୀକ୍ଷା ନେବାର ସମୟ ଆସିଲା ରାଜାଙ୍କର ଏବଂ ପରୀକ୍ଷା ହେବାର ଥିଲା ସେ ସେଠର ପୁତ୍ରର ପତ୍ନୀର। ରାଜା ସେହିଠାରୁ ତାଙ୍କର ଗୋଟିଏ ନିକଟବର୍ତ୍ତୀ ଥିବା ଗୋଟିଏ ଚାକରକୁ ସେ ସ୍ତ୍ରୀ ପାଖକୁ ପଠାଇଲେ। ସେ ଚାକର ସେ ସ୍ତ୍ରୀକୁ ଯାଇ କହିଲା, ମହାରାଜ ଆପଣଙ୍କ ପାଖକୁ ଗୋଟିଏ ସନ୍ଦେଶ ପଠାଇଛନ୍ତି। ମହାରାଜ କହିଛନ୍ତି କି ତମେ ତମ ପତିକୁ ମାରିଦେବ ତ ରାଜା ତମକୁ ବିବାହ କରିବେ ଏବଂ ତମକୁ ଆମ ରାଜ୍ୟର ମହାରାଣୀ ବନାଇଦେବେ। ସେ ସ୍ତ୍ରୀଟି କିଛି ସମୟ ଭାବିଲା ଏବଂ କହିଲା, ଆଜି ରାତିର 2ରୁ 3 ବାଜିବା ମଧ୍ୟରେ ଆମ ଘର ଉପରେ ଯେଉଁ ଦୀପଟିଏ ଜଳୁଥାଏ ତାହା ଲିଭିଯିବ ଏବଂ ତାହା ଲିଭିଗଲେ ଜାଣିବ କି ମୁଁ ମୋର ପତିର ହତ୍ୟା କରିଦେଇଛି ଏବଂ ମହାରାଜକୁ କହିବ କି ମୁଁ ତାଙ୍କ ପ୍ରସ୍ତାବ ସ୍ୱୀକାର କରୁଛି। ସେ ଚାକରଟି ସେ ସନ୍ଦେଶ ନେଇ ରାଜାଙ୍କୁ ଭେଟିବା ପାଇଁ ରାଜମହଲକୁ ଗଲା ଏବଂ ରାଜାଙ୍କୁ କହିଲା କି ସେ ସେଠର ପୁତ୍ରର ପତ୍ନୀ ତ ଆପଣଙ୍କ ପ୍ରସ୍ତାବକୁ ସ୍ୱୀକାର କରିନେଲା ଏବଂ ଆଜି ରାତିର 2ରୁ 3 ବାଜିବା ମଧ୍ୟରେ ତାଙ୍କ ଘରର ଉପରେ ଯେଉଁ ଦୀପଟିଏ ଜଳେ ତାହା ଲିଭିଯିବ। ସେ ତାର ପତିକୁ ମାରିଦେବ କିମ୍ବା
ଦୀପଟି ଯେମିତି ଲିଭିଯିବ ସେ ତାର ପତିକୁ ମାରିଦେବ। ଏମିତି ସେ କହିଲା। ରାଜା ସେହି କ୍ଷଣି ନିଜର କିଛି ସୈନ୍ୟକୁ ଡାକିଲେ, ଦେଖ, ଆମକୁ ବଞ୍ଚାଇବା ପାଇଁ ଆରମ୍ଭ କରିଦେବା କଥା। ତମ ସଭିଙ୍କୁ ସେହି ସେଠର ଘରର ପାଖରେ ଲୁଚିବାକୁ ହେବ। ଯେମିତି ସେ ଘରର ଦୀପ ଲିଭିଯିବ ତ ତମେ ସେହି ସମୟରେ ସେ ସେଠର ଘରକୁ ପଶି ସେ ସେଠର ପୁତ୍ରକୁ ବଞ୍ଚାଇବ। ସବୁ ସୈନ୍ୟ କହିଲେ, ଠିକ୍ ଅଛି ମହାରାଜ। ସେହି ରାତିରେ ରାଜା ମହଲର ଛାତ ଉପରକୁ ଚଢ଼ିଲେ। ରାଣୀ ବି ତାଙ୍କ ସାଥିରେ ଥିଲେ। ଦୁଇ ଜଣ ଏହା ଦେଖୁଥିଲେ କି ସତରେ ଦୀପ ଲିଭିବ ବା ଲିଭିବ ନାହିଁ। ଆଶ୍ଚର୍ଯ୍ୟ କରିଦେବା କଥା ଏହା ଥିଲା କି ସତରେ ରାତିରେ 2ରୁ 3 ମଧ୍ୟରେ ସେ ଦୀପଟି ଲିଭିଗଲା। ସବୁଦିନ ପରି ସେଠର ପୁତ୍ର ଦୋକାନରୁ ଆସି ଖାଇ ପିଇ ଶୋଇଥିବା ସମୟରେ ଯେମିତି ରାତିର 2 କି 3 ବାଜିବା ମଧ୍ୟରେ ତାର ସ୍ତ୍ରୀଟି ତାର କାମ କରିଦେଲା। ସେହି ରାତିରେ ସେ ବିଛଣାରେ ଗୋଟିଏ ଧାର ଥିବା ଛୁରୀଟିଏ ରଖିଥାଏ ଏବଂ ସେହି ଛୁରୀରେ ସେ ସେଠର ପୁତ୍ରର ଗଲାଟିକୁ କାଟିଦେଲା। ଯେମିତି ସେ ଦୀପଟି ଲିଭିଗଲା, ସବୁ ସୈନ୍ୟ ଝରକା ଭାଙ୍ଗି ସେ ସେଠର ଘରକୁ ପଶିଗଲେ। ସେମାନେ ତ ସେ ସ୍ତ୍ରୀକୁ ଧରିନେଲେ, କିନ୍ତୁ ସେ ସେଠର ପୁତ୍ରର ଜୀବନ ବଞ୍ଚାଇ ପାରିଲେ ନାହିଁ। ସେହି ଖବର ଶୁଣିବା ପରେ ସେହି ରାତିରେ ରାଜାଙ୍କୁ ନିଦ ଆସିଲା ନାହିଁ। ସକାଳୁ ରାଜା କ୍ରୋଧିତ ଥିଲେ। ସେ ନିଜେ ନିଜକୁ ଘୃଣା କରୁଥିଲେ କି ମୁଁ ଏ କ'ଣ କରିଦେଲି। ସେ କୌଣସି ବି ସ୍ତ୍ରୀକୁ ଦେଖିବାକୁ ଚାହୁଁନଥିଲେ। ତାଙ୍କୁ ସ୍ତ୍ରୀର ନାମ ଶୁଣିବାରେ ହିଁ କ୍ରୋଧ ଆସିଯାଉଥିଲା। ସେ ଭାବୁଥିଲେ କି ଏ କେମିତି ଧୋକା ହେଲା। ରାଜାଙ୍କ କ୍ରୋଧ ଏବଂ ମନ ତାଙ୍କ କଣ୍ଟ୍ରୋଲରେ ନଥିଲା। ସେ ରାଜା ତାଙ୍କ ରାଜ୍ୟର ବୁଦ୍ଧିମାନ ମନ୍ତ୍ରୀକୁ ଡକାଇଲେ ଏବଂ କହିଲେ, ଶୁଣ, ଏବେ ମୁଁ ଜଙ୍ଗଲକୁ ଯାଉଛି ଶିକାର କରିବା ପାଇଁ ଏବଂ ସନ୍ଧ୍ୟାରେ ମୁଁ ରାଜ୍ୟକୁ ଆସିବା ପୂର୍ବରୁ ଆମର ରାଜ୍ୟରେ ଯେତେ ବି ସ୍ତ୍ରୀ ଅଛନ୍ତି ତାଙ୍କର ମୁଣ୍ଡଟିକୁ କଟା ହୋଇଥିବା କଥା କିମ୍ବା ଫାଶୀ ଲଗାଇ ଦିଅ। ନଗରର ଗୋଟିଏ ବି ସ୍ତ୍ରୀ ଲୋକ ଯେମିତି ଜୀବିତ ନଥିବେ। ଏହା ମୋର ଆଦେଶ ଅଟେ ଏବଂ ଏହା ତୁମକୁ କରିବାକୁ ହିଁ ପଡ଼ିବ। ଏହା କହି ରାଜା ଘୋଡ଼ାରେ ବସି ଜଙ୍ଗଲ ଆଡ଼କୁ ଚାଲିଗଲେ ଏବଂ ଏ ପାଖରେ ମନ୍ତ୍ରୀ ପରିଶାନ ଥିଲା। ସେ ଭାବି ପାରୁନଥାଏ କି ଏହା କ'ଣ ହୋଇଗଲା। ସେ ମନ୍ତ୍ରୀ କିଛି ଭାବି ନପାରି ତାର ବୃଦ୍ଧ ପିତା ପାଖକୁ ଗଲା, କାହିଁକିନା ଗୋଟିଏ ସମାଜରେ ଏମିତି ଥିଲା ସେ ବୃଦ୍ଧ ପିତା ସେ ରାଜ୍ୟର ମନ୍ତ୍ରୀ ଥିଲେ ଏବଂ କହିଲା, ବାପା, ରାଜା ପାଗଳ ହୋଇଯାଇଛନ୍ତି ଏବଂ ସବୁ କଥା ଖୋଲିକି କହିଦେଲା। ଏହା ଶୁଣି ମନ୍ତ୍ରୀର ବୃଦ୍ଧ ବାପା କହିଲା, ବେଟା, ପ୍ରଥମେ ତ ତୁ ଲୁଚିଯା, କାହିଁକିନା ସନ୍ଧ୍ୟାରେ ଯେତେବେଳେ ରାଜା ଆସିବେ ତ ସବୁଠାରୁ ପ୍ରଥମେ କ୍ରୋଧ ତୋ ଉପରେ କରିବେ। ମୁଁ ମହାରାଜାଙ୍କ ସାଥିରେ କଥା ହେବି, ତୁ ପରିଶାନ ହେବୁ ନାହିଁ। ସନ୍ଧ୍ୟାରେ ରାଜା ଶିକାରରୁ ଘରକୁ ଆସିଲେ ଏବଂ ଦେଖିଲେ ସବୁ ସ୍ତ୍ରୀ ଲୋକ ନଗରରେ ବୁଲୁଛନ୍ତି। ସବୁଦିନ ପରି ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏ ଦୃଶ୍ୟ ଦେଖି ରାଜା ଆହୁରି କ୍ରୋଧିତ ହେଲେ। ରାଜା ମହଲରେ ସେ ମନ୍ତ୍ରୀକୁ ଖୋଜିଲେ। ସେ ମନ୍ତ୍ରୀ ନ ମିଳିବାରୁ ମନ୍ତ୍ରୀର ଘରକୁ ଗଲେ। ଘରକୁ ଯାଇ ପଚାରିବାରୁ ଜଣାଗଲା କି ମନ୍ତ୍ରୀ ସେହିଠାରେ ନଥିଲେ। ସେହିଠାରେ ଥିଲା ସେ ମନ୍ତ୍ରୀର ବୃଦ୍ଧ ପିତା। ମନ୍ତ୍ରୀର ବୃଦ୍ଧ ପିତାଙ୍କ ପାଖକୁ ରାଜା ଯେମିତି ଗଲେ, ମନ୍ତ୍ରୀର ପିତା କହିଲା, ମହାରାଜଙ୍କର ଜୟ ହେଉ। କୁହ ମହାରାଜ, ଆସିବାର କାରଣ କ'ଣ? ରାଜା ତ କ୍ରୋଧରେ ଭରି ରହିଥାନ୍ତି। ରାଜା କହିଲେ, ତମର ପୁତ୍ର କେଉଁଠାରେ ଅଛି? ମୁଁ ଜଙ୍ଗଲକୁ ଶିକାର କରିବା ପୂର୍ବରୁ ତାକୁ ଗୋଟିଏ ଆଦେଶ ଦେଇଥିଲି, କିନ୍ତୁ ସେ ଆଦେଶର ପାଳନ କରା ନାହିଁ। ସେଥିପାଇଁ ମୁଁ ପ୍ରଥମେ ତାର ହିଁ ମୁଣ୍ଡଟିକୁ କାଟିବି। ମନ୍ତ୍ରୀର ସେ ବୃଦ୍ଧ ପିତା କହିଲା, ମୁଁ ଜାଣିଛି ମହାରାଜ, ଆପଣ କାହିଁକି ପରିଶାନ ଅଛନ୍ତି। ଆପଣଙ୍କ ଗୋଟିଏ ଆଦେଶରେ ଗୋଟିଏ ନିର୍ଦ୍ଦୋଷ ବ୍ୟକ୍ତିର ଜୀବନ ଚାଲିଗଲା ଏବଂ ତମ ସାମ୍ନାରେ ତମକୁ ଲାଗୁଥିଲା କି ଯେଉଁଟା ପ୍ରେମର ରିସ୍ତା ଅଟେ ସେଇଟା ଧୋକାର ରିସ୍ତା ଭାବରେ ବଦଳିଗଲା। ସେହି ଘଟିଯାଇଥିବା ଘଟଣାଟି ଆପଣଙ୍କୁ ଏତେ ବ୍ୟତୀତ କିମ୍ବା ପରିଶାନ କରିଦେଇଛି କି ଆପଣଙ୍କୁ ସ୍ତ୍ରୀ ଲୋକ ଉପରେ କ୍ରୋଧ ଆସିଯାଉଛି। ଆପଣ ସବୁ ସ୍ତ୍ରୀ ଲୋକଙ୍କୁ ମାରିଦେବାର ଆଦେଶ ଦେଇଛନ୍ତି ମହାରାଜ। ଆପଣଙ୍କ ଆଦେଶକୁ ମାନିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥାଟିଏ କହିବି, କାହିଁକିନା ତମର ବାପା ଯେତେବେଳେ ରାଜା ଥିଲେ ମୁଁ ଏ ରାଜ୍ୟର ମନ୍ତ୍ରୀ ଥିଲି। ସେ ସମୟରେ ଗୋଟିଏ ଘଟିଯାଇଥିବା ଘଟଣାଟିଏ କହିବି। ଖାଲି ଆପଣ ଏହି ଘଟଣାକୁ ଧୈର୍ଯ୍ୟର ସହିତ ଶୁଣିବେ, ଆପଣଙ୍କୁ ସବୁ ସ୍ପଷ୍ଟ ଜଣାଯିବ। ରାଜା କହିଲେ, ଶୀଘ୍ର କୁହ, ଯାହା ବି ଆପଣ କହିବାକୁ ଚାହୁଁଛନ୍ତି। ସେହି ମନ୍ତ୍ରୀର ବୃଦ୍ଧ ପିତା ସେ ରାଜାଙ୍କୁ କହିଲା, ମହାରାଜ, ଥରେ ମୁଁ ଆପଣଙ୍କ ବାପାଙ୍କ ସହିତ ଶିକାର ପାଇଁ ଜଙ୍ଗଲକୁ ଯାଇଥିଲି। ଆମେ ଜଙ୍ଗଲରେ ରାସ୍ତା ଭୁଲିଗଲୁ। ମୁଁ ଜଙ୍ଗଲର ବହୁତ ଭିତରକୁ ଚାଲିଗଲି। ବାହାରିବାର ରାସ୍ତା ପାଉନଥିଲି। ସେହି ସମୟରେ ମୁଁ ଦେଖିଲି ଗୋଟିଏ ଯୋଦ୍ଧା ତାର ଘୋଡ଼ାରେ ବସି ମୋ ପାଖକୁ ଆସିଲା। ଗୋଟିଏ ରସି ମୋ ଉପରକୁ ଫିଙ୍ଗି ମୋତେ ବାନ୍ଧି ତା ସାଥିରେ ନେଇଗଲା। ମୁଁ ବହୁତ ଚେଷ୍ଟା କଲି ମୁକୁଳିବା ପାଇଁ, କିନ୍ତୁ ସେ ବହୁତ ଶକ୍ତିଶାଳୀ ଥିଲା। ମୋତେ ଜଣା ନଥିଲା ସେ ମୋତେ କେଉଁଠାକୁ ନେଉଛି। ସେ ମୋତେ ଗୋଟିଏ ଶ୍ମଶାନକୁ ନେଇଗଲା। ଯେତେବେଳେ ସେ ମୋତେ
ଶ୍ମଶାନକୁ ନେଇଗଲା। ମୁଁ ଭାବିଲି କି ଆଜି ତ ମୋର ମୃତ୍ୟୁ ହେବ, ଯେମିତି ହେଲେ ହେବ। ସେଇଠାରେ ଗୋଟିଏ ମୃତ ବ୍ୟକ୍ତିକୁ ପୋତା ହୋଇଥାଏ। ସେ ମୃତ ବ୍ୟକ୍ତିର ଗୋଡ଼ ଆଡ଼କୁ ଗୋଟିଏ ଗାତଟିଏ ଖୋଲିବା ଆରମ୍ଭ କରିଦେଲା ଏବଂ ମୋତେ କହିଲା, ଚୁପଚାପ ମୋ କାମରେ ସାହାଯ୍ୟ କର। ଆମେ ଦୁହେଁ ମିଶି ଦୁଇଟି ମୃତ ବ୍ୟକ୍ତିଙ୍କୁ ପୋତାଇଥିବା ଗାତ ଖୋଲିଲୁ ଏବଂ ମୋତେ ତ ଏହା ଜଣାପଡ଼ୁଥାଏ କି ଗୋଟିଏ ଗାତରେ ମୋତେ ପୋତିଦେବ, ମୋର ତ ମୃତ୍ୟୁ ଯେମିତି ହେଲେ ହେବ। କିନ୍ତୁ ଦ୍ୱିତୀୟ ଗାତରେ କାହାକୁ ପୋତିବ ତାହା ମୁଁ ଜାଣିପାରୁନଥାଏ। ସେହି ପାର୍ଶ୍ୱରେ ଗୋଟିଏ ଖଣ୍ଡର ଘରଟିଏ ଥାଏ। ସେ ଯେଉଁ ଯୋଦ୍ଧା ଥିଲା ଅତି ଶୀଘ୍ର ଦୌଡ଼ି ଯାଇ ସେ ଘରର ଉପରକୁ ଗଲା। ମୁଁ ଯେମିତି ନ ଭାଗିବି ସେଥିପାଇଁ ମୋତେ ଭଲ ଭାବରେ ପୁଣି ବାନ୍ଧିକି ରଖିଥିଲା। ଖଣ୍ଡର ଉପରୁ ସେ ଗୋଟିଏ ବିନା ମୁଣ୍ଡ ଥିବା ମୃତ ଶରୀରକୁ ତଳକୁ ଫିଙ୍ଗିଦେଲା। ମୁଁ ଡରିଗଲି, କାହିଁକିନା ଯାହାର ବି ସେ ମୃତ ଶରୀର ଅଟେ ତାକୁ ଏବେ ହିଁ ମରାଯାଇଥିଲା। ଏବଂ ସେହିଠାରୁ ଆସି ମୋତେ କହିଲା, ଶୁଣ, ଏହାକୁ ପୋତିବାର ଅଛି। ଏବଂ ସେ ପ୍ରଥମ ଗାତରେ ସେ ବିନା ମୁଣ୍ଡ ଥିବା ମୃତ ଶରୀରକୁ ପୋତି ଦିଆଗଲା। ମହାରାଜ, ମୋର ତ ମୁଣ୍ଡ କାମ ଦେଉନଥାଏ, କାହିଁକିନା ମୋତେ ଲାଗୁଥାଏ ଏ ଦ୍ୱିତୀୟ ଗାତରେ ମୋର ମୁଣ୍ଡଟିକୁ କାଟି ମୋତେ ପୋତି ଦିଆହେବ। କିନ୍ତୁ ସେ ଯୋଦ୍ଧା ନିଜ ମୁହଁର ଯେଉଁ କପଡ଼ା ବାନ୍ଧିଥିଲା ତାହାକୁ ଖୋଲିଲା। ସେ ଗୋଟିଏ ଯୁବତୀ ସ୍ତ୍ରୀ ଲୋକଟିଏ ଥାଏ। ସେ ବହୁତ ସୁନ୍ଦର ଥାଏ। ସେ କହିଲା, ଡର ନାହିଁ, ମୁଁ ଜାଣିଛି ତମେ ଏ ରାଜ୍ୟର ମନ୍ତ୍ରୀ ଅଟ ଏବଂ ମୁଁ ତୁମକୁ ଏଥିପାଇଁ ବନ୍ଦୀ ବନାଇଛି କି ମୋର ସନ୍ଦେଶ ସଠିକ୍ ଜାଗାରେ ପହଞ୍ଚିଯିବ। ତମେ ସେ ରାଜ୍ୟର ରାଜାଙ୍କୁ କହିବ କି ମୋର ଖୁସିର ଜୀବନକୁ ତାଙ୍କର ଗୋଟିଏ ରାଜକୁମାର ବର୍ବାଦ କରିଦେଲା। ସେ ରାଜକୁମାର ମୋତେ ପାଇବା ପାଇଁ ମୋର ସ୍ୱାମୀକୁ ହତ୍ୟା କରିଦେଲା। ଏହା ମୋର ସ୍ୱାମୀର ମୃତ ଗାତ ଅଟେ, ଯାହା ତଳକୁ ଆଉ ଏକ ଗାତ ଖୋଲା ହୋଇଛି ଏବଂ ମୃତ ଶରୀର ସେହି ରାଜକୁମାରର ଅଟେ, ଯାହାକୁ ଆମେ ଏବେ ପୋତିଦେଲା। ଏବଂ ସେ କହିବାକୁ ଲାଗୁଥାଏ କି ମୁଁ ଏବେ ମରିବାକୁ ଚାହେଁ, ମୋର ବି ମୃତ୍ୟୁ ହେବ ଏବଂ ମୋର ସ୍ୱାମୀର ପାଖରେ ମୁଁ ବି ଶୋଇଯିବି। ଯେତେ ଦିନ ପର୍ଯ୍ୟନ୍ତ ଦେହରେ ହାଡ଼ ଥିବ ସେତେ ଦିନ ପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀ ପାଖରେ ଶୋଇଥିବି ଏବଂ ଅନ୍ୟ ଜନ୍ମରେ ଆମେ ଦୁହେଁ ପୁଣି ଏକାଠି ହେବାର ଇଚ୍ଛା ରଖି ମୁଁ ପୁଣି ତାଙ୍କ ପାଖର ମୃତ ଗାତ ଭିତରକୁ ଯିବା ପାଇଁ ଚାହୁଁଛି। ମୋତେ ପୋତିଦେବ। ଏହା କହି ସେ ତା'ର ମୁଣ୍ଡଟିକୁ କାଟିଦେଲା। ମହାରାଜ, ସେହିଦିନ ମୁଁ ବୁଝିଲି ସତ ପ୍ରେମ କ'ଣ ଅଟେ। ସେ ସ୍ତ୍ରୀ ଲୋକଟି ନିଜ ଜୀବନକୁ ଦେଇଗଲା ନିଜ ସ୍ୱାମୀ ପାଇଁ। ସେ ମୋତେ ଶିଖାଇ ଦେଲା କି ସତ ପ୍ରେମ କ'ଣ ଅଟେ। ଆପଣ ଦୁଃଖୀ ହୋଇଗଲେ କି ସେ ସେଠର ପୁତ୍ରକୁ ତା'ର ସ୍ତ୍ରୀ ମାରିଦେଲା। ଆପଣ ଏହି ସ୍ତ୍ରୀର କଥାର ବିଚାର କରନ୍ତୁ, ଯିଏକି ନିଜ ସ୍ୱାମୀ ପାଇଁ ନିଜକୁ ମାରିଦେଲା। କେବଳ ଗୋଟିଏ ସ୍ତ୍ରୀ ଲୋକର ବିଶ୍ୱାସଘାତ ଧୋକା ବଦଳରେ ଆପଣ କାହିଁକି ସବୁ ସ୍ତ୍ରୀ ଲୋକଙ୍କୁ ମାରିବା ପାଇଁ କହିଥିଲେ? କ'ଣ ଗୋଟିଏ ସ୍ତ୍ରୀ ଲୋକର ଭୁଲରେ ସବୁ ସ୍ତ୍ରୀ ଲୋକଙ୍କୁ ଦଣ୍ଡ ମିଳିବ? ନିଜର ଆଦେଶକୁ ବଦଳାନ୍ତୁ ମହାରାଜ ଏବଂ ବିଚାରଧାରାକୁ ବି। ରାଜା ସେ ବୃଦ୍ଧ ମନ୍ତ୍ରୀର କଥାକୁ ବୁଝିଗଲେ ଏବଂ ତାଙ୍କର ଭୁଲକୁ ମଧ୍ୟ ବୁଝିଗଲେ ଆଉ ତାଙ୍କର ଆଦେଶକୁ ପୁଣି ଫେରାଇ ଆଣିଲେ। ବନ୍ଧୁଗଣ, କାହାଣୀଟି ବହୁତ ଛୋଟ ଥିଲା କିନ୍ତୁ ଆମକୁ ବହୁତ ବଡ଼ ଶିକ୍ଷାଟି ଦେଇଗଲା। ଆମ ସଭିଙ୍କୁ ଜୀବନରେ କେବେ ନା କେବେ ଧୋକା ମିଳିଥାଏ। ସେହି ସମୟରେ ଆମେ ଭିତରୁ ଭାଙ୍ଗି ପଡ଼ୁ ଏବଂ ଏହା ମାନିଥାଉ କି ଏହି ଦୁନିଆ ବହୁତ ଖରାପ ଅଟେ। ଏହା ଧୋକାବାଜ ଏବଂ ଚାଲାକ ଲୋକରେ ଭରି ରହିଛି। କୌଣସି ଗୋଟିଏ ବ୍ୟକ୍ତି ଲାଗି ଆମକୁ ଲାଗେ କି ଦୁନିଆର ପ୍ରତ୍ୟେକ ପୁଅ ଖରାପ ଅଟନ୍ତି କିମ୍ବା ପ୍ରତ୍ୟେକ ଝିଅ ଖରାପ ଅଟନ୍ତି। ଆମେ ପ୍ରତ୍ୟେକ ବ୍ୟକ୍ତିକୁ ଗୋଟିଏ ଦୃଷ୍ଟିରେ ଦେଖିବା ଆରମ୍ଭ କରିଦେଇଥାଉ। କୌଣସି ଗୋଟିଏ ଧୋକାବାଜ ବ୍ୟକ୍ତି ପାଇଁ ଯିଏ ଆପଣଙ୍କୁ ଧୋକା ଦେଇଥାଏ, ବାକି ବ୍ୟକ୍ତିକୁ ବି ସେହି ଦୃଷ୍ଟିରେ ଦେଖିବା ବନ୍ଦ କର। ଜୀବନରେ ସବୁବେଳେ ମନେ ରଖ, ଯଦି ଏହି ଦୁନିଆରେ ଖରାପ ଲୋକ ଅଛନ୍ତି ତ ଭଲ ଲୋକ ବି ଏହି ଦୁନିଆରେ ଅଛନ୍ତି। ଏବଂ ଆପଣଙ୍କୁ ଗୋଟିଏ ଜାଗାରୁ ଧୋକା ମିଳିଯାଏ, ଆପଣ ଗୋଟିଏ ରିସ୍ତା ଭାଙ୍ଗିଗଲା ତ ଏହାର ମାନେ ଏହା ନୁହେଁ ଯେ ଆପଣଙ୍କୁ ସର୍ବଦା ଧୋକା ମିଳିବ। ଜୀବନରେ ଭଲ ପ୍ରେମ ଏବଂ ସଚ୍ଚା ସାଥୀ ତୁମକୁ ବି ମିଳିବ, ଏହା ମନେ ରଖ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ଟେ କରିଦିଅନ୍ତୁ।